ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାବିତ୍ରୀ ପୂଜା ଦିନ ସ୍ତ୍ରୀକୁ ବିଷ ପିଆଇ ଜୀବନରୁ ମାରିଦେଲା ସତ୍ୟବାନ। 5 ବର୍ଷ ତଳେ କରିଥିଲେ ପ୍ରେମ ବିବାହ। ପୌରାଣିକ ଆଖ୍ୟାନ ଅନୁଯାୟୀ ଉତ୍କଳୀୟ ସଂସ୍କୃତିର ସାବିତ୍ରୀ ବ୍ରତ ପତି ପତ୍ନୀର ଏକ ଅନାବିଳ ଭଲ ପାଇବାର ଦିନ। ଏହି ଦିନ ସାବିତ୍ରୀମାନେ ନିଜ ନିଜ ସତ୍ୟବାନଙ୍କୁ ଦୀର୍ଘାୟୁ କାମନା କରି ଉଷାବ୍ରତ ପାଳନ କରିଥାନ୍ତି, ଯେଉଁଠି ରହିଥାଏ ଏକ ପବିତ୍ର ଭଲ ପାଇବା ଓ ସମର୍ପଣ। କିନ୍ତୁ ଏଭଳି ଏକ ପବିତ୍ର ଦିନରେ ପ୍ରେମ କରି ବିବାହ କରିଥିବା ପତି ନିଜ ପତ୍ନୀକୁ ସାବିତ୍ରୀ ବ୍ରତ ଦିନ ବିଷ ଫିଆଇ ମାରିଦେଲା ଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ଥାନାର ଆଭ୍ୟନ୍ତରୀଣ ତଥା ଉଚ୍ଚ ପାହାଡ଼ ଘେରା ଅଞ୍ଚଳ ସେର୍କିହେଜୁ ଗ୍ରାମର ଯୁବକ ନୀଳାମ୍ବର ବୈଠାରୁ, ଯାହାର ବୟସ 29 ଓ ଗତ ପ୍ରାୟ 5 ବର୍ଷ ତଳେ ନିଜ ଗାଁର ପୁଷ୍ପାଞ୍ଜଳି ବୈଠାରକୁ 22 ଯାହାର ବର୍ଷ ରହିଛି ପ୍ରେମ ବିବାହ କରିଥିଲେ। ବିବାହର 2 ବର୍ଷ ପ୍ରାୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଥିଲା, କିନ୍ତୁ ଧୀରେ ଧୀରେ ଏହି ସମ୍ପର୍କ ଫାଟ ସୃଷ୍ଟି ହୋଇଥିଲା। ସ୍ୱାମୀ ଜଣକ ପ୍ରାୟ ପ୍ରତିଦିନ ମଦ୍ୟପାନ କରି ଯାହାକୁ ଦେଇ ଘରେ ଅଶାନ୍ତି ହେଉଥିଲା। ପୁଣି ସେ ନିଜ ମାମୁଁ ଝିଅଙ୍କୁ ବାହା ହୋଇଥିଲେ ଓ ସେମାନଙ୍କର 2 ଘିଶୁପୁତ୍ର ମଧ୍ୟ ରହିଛନ୍ତି। ତେବେ ସାବିତ୍ରୀ ପୂଜା ଦିନ ଜବରଦସ୍ତ ପୁଷ୍ପାଞ୍ଜଳିକୁ ବିଷ ପିଆଇ ଦେଇଥିଲେ ସ୍ୱାମୀ। ଗୁରୁତର ଅବସ୍ଥାରେ ପୁଷ୍ପାଞ୍ଜଳିକୁ ପ୍ରଥମେ ଡାକ୍ତରଖାନା ନିଆଯାଇଥିଲା, ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ ସହିତ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଏମ୍ ରାମପୁର ଥାନାରେ ମୃତ ମହିଳାଙ୍କ ପିତା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏମ୍ ରାମପୁର ପୁଲିସ୍ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଳନା କରିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଦୁଃଖଦ କଥା, କାରଣ ସାବିତ୍ରୀ ପୂଜା ଦିନ ଯେଉଁ ସ୍ତ୍ରୀ ସ୍ୱାମୀର ଦୀର୍ଘ କାମନା କରିଥାଏ, ସେଇ ସ୍ୱାମୀ ହିଁ ସ୍ତ୍ରୀର ଜୀବନ ନେଇଯାଇଛି, ବିଷ ପିଆଇ ଦେଇଛି। ନିଶ୍ଚିତ ଭାବରେ ଆମେ କହିବା ବହୁତ ଦୁଃଖଦ ଖବର। ଏସବୁ ବିଷୟରେ ଆପଣଙ୍କର କ'ଣ କହିବାର ଅଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।